नमस्कार दर्शक बंधु, जय जगन्नाथ। आज आम भिडियो सावित्री व्रतर विषय किछि कथा जानिबा। किंबदंती अनुଯାयी सावित्री देवी को कन्या रूप में पाइबापी अस्वस्ति नाम जड़े राजा एक यज्ञर आयोजन करथिले। निर्दिष्ट समय उपनीत उतारू देवी अस्वस्ति पति को दर्शन दे ईप्सित वर मागिबा को कहिथिले। राजा निसंतान थिबारु एक पुत्र संतान पई मिनती कले। देवी राजा को पुत्र संतान लाभ करने जोग नथिबारु सुचाई एक उत्तम कन्या देवार आशीर्वाद दे सेठारु उबान हो जाइथिले। तापरे राजा अश्वपति पत्नी कोल जन्म नेला एक सुंदर कन्या। देवी गायत्री को उपासना करी कन्या संतान लाभ करी ताहार नाम राजा सावित्री रखुथिले। जेतेबेले सावित्री यौवन रे पाद देले सेबे पितांक अनुमति क्रमे निज इच्छारे वर खोजिबाकू सहचारी मानक सह अन्वेषणार्थे भ्रमण करने बाहरिले। सालो देशर राजा द्विमत सेनक औरसरु शैवांक गर्भरु जन्मग्रहण कले सत्यवान। देवी दुर्विपाकरु सत्यवानकर शैशव अवस्था राजा अंध एवं भ्रष्टा राज्य होई वनवास होइथिला। सत्यवान बनरे फल फूल खाई भक्ति सहकारे पितामाता सह सेवा करुथिले। सावित्री भ्रमण करने समय सत्यवानकर पितृभक्ति धर्म परायणतार मुग्ध होई सत्यवान को निजर जीवन साथी करिए बोली मनस्थ कले एवं गृह को फेरी समस्त कथा पिता को जणाइले। सही समय नारद उपस्थित रही सत्यवानकर आयुष मात्र 1 वर्ष अछि कही सावित्री को निज मत बदलैया अनुरोध कले। मात्र सावित्री तांको प्रस्ताव को प्रत्याख्यान करी तांको निष्पत्ति अटल रहिले एवं सत्यवान को विवाह करथिले। विवाह पर सावित्री विलास जीवन यापन को त्याग करी स्वामी सह तपोवन रही सासु ससुर सेवा करुथिले। विवाहर 1 वर्ष पूरीबार 3 दिन पूर्व सावित्री त्रिरात व्रत अवलंबन करथिले। जो माने 1 वर्ष पूरीब सही दिन सत्यवान सह सावित्री बण को फल फूल संग्रह करने को गले। सेठारे सत्यवान निजको अस्वस्ति बोध करिबारु सावित्री कोଳରେ मुंड दई सोई पड़िले एवं सही निद्रा सत्यवानकर शेष एवं मृत्युर निद्रा थिला। मात्र सावित्री मृत पति को कोଳରେ धरी सेमिति बणरे बसी रही। जमदूत माने सत्यवान जीवन नेबा पई आसी सावित्री निकटरे निराश हो जाइथिले। शेषरे निजे जम आसी सेठारु सत्यवान जीव धरी बाहरिले। सावित्री मध्य जम को अनुगम कले। जम राजा सावित्री पतिभक्ति एवं स्तुति पाठरू संतुष्ट होइकि सत्यवान बदल 3टी बर देवाक शर्त रखिले। एही क्रमरे प्रथम बରରେ ससुरଙ୍କ नष्ट चक्षु एवं हुत राज्य पूर्ण प्राप्त। द्वितीय बରରେ निज पिताक पाई एक पुत्र संतान एवं तृतीय निज गर्भरु शतपुत्रर कामना कले। सही समय जम तथास्तु कही फेरी जिबा बेले सावित्री स्वामी बिना केभली शतपुत्र पाइबे बोली पचारिले। तापरे जम उपाय शून्य होई पुनर्बार सत्यवान को जीवित कराई आयु दान करथिले। दर्शक बंधु, यह तो थिला कि सावित्री व्रत कौन पाई आमे माने पालन करू बा सावित्री व्रतर कहानी। एबे सावित्री व्रत करिवार 25टी नीति नियम विषय आमे जानिबा। सावित्री व्रत केउ तिथि रे पड़े प्रथमे जानिबा। प्रति वर्ष सावित्री व्रत ज्येष्ठ मास अमावास्या तिथि रे पड़े। चलित वर्ष ज्येष्ठ मास अमावास्या 6 जून रे पड़ुछि। नंबर 2, सावित्री व्रत केउ माने करि परिबे। प्रत्येक सधवा नारी सावित्री व्रत पालन करि परिबे। नंबर 3, सावित्री व्रत रे केउ रंगर साड़ी चूड़ी पूजा करा जाए। सावित्री व्रत रे नाली रंगर साड़ी चूड़ी पूजा करा जाए। पार्वती को पूजा करुथिले कला शंखा पूजा करि परिबे। नंबर 4, सावित्री व्रत रे केउ रंगर व्रत पूजा करा जाए। हलदिया एवं नाली रंगर व्रत पूजा करि परिबे। हलदिया व्रत एवं नाली रंगर व्रत आपण निश्चित चाहिए पूजा करि परिबे, किंतु नाली व्रत समस्ते प्राय पूजा करती। नंबर 5, केउ हाथ रे सावित्री व्रत पिंधि परिबे। सावित्री व्रत डाहाण हाथ रे पिंधिबा उचित। नंबर 6, केउ देवादेवी को सावित्री व्रत पूजा करा जाए। देवादेवी होचंती देवी सावित्री, माता लक्ष्मी, माँ पार्वती को पूजा करा जाए एवं प्रभु नारायण, प्रभु शिव शंकर मध्य पूजा करा जाए। नंबर 7, सावित्री व्रत जमदेवता को पूजा करा जाए कि नाही। राजा सत्यवानकर जीवन फेराई
ନଥିବାରୁ ସେ ଦେଇଥିଲେ। ଧର୍ମରାଜା ଯମ ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜା ଯମଙ୍କୁ ପୂଜା କରିବାକୁ ଚାହିଁଲେ ଆପଣ ପୂଜା କରିପାରିବେ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ନିଶ୍ଚିନ୍ତ ରୂପେ ପୂଜା କରିପାରିବେ। ଯେହେତୁ ମାତା ସାବିତ୍ରୀ ଯମରାଜଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ତା ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ବ୍ରତ ପାଳନ କରିଥାଏ। ନମ୍ବର 9 ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ କରିକି ପିଇପାରିବେ, ଶାଗୁ ପଣା ପିଇପାରିବେ, ମିଶ୍ରି ଭୁସି ପାଣି ପିଇପାରିବେ, ଗଜା ମୁଗ ଗଜା ବୁଟ ବତୁରାଇକି ମଧ୍ୟ ଖାଇପାରିବେ। ନମ୍ବର 10 ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ ରସୁଣ, ଚାହା, ପିତା, କଷା ଆଦି ସବୁ ଜିନିଷ ଖାଇବା ଅନୁଚିତ। ତା ସହିତ ଆପଣ କୌଣସି ପ୍ରକାର କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ମାର୍କେଟରୁ କିଣିକି ପିଇବେ ନାହିଁ। ଆପଣ ଫ୍ରୁଟ୍ ଜୁସ୍ ମଧ୍ୟ ପିଇବେ ନାହିଁ, କାହିଁକିନା ସେଇଟା ଗୋଟେ ଜିନିଷ ଆମର ପ୍ରିଜର୍ଭେଟିଭ୍ ଦେଇ କୁକିଂ ହେଇକି ରହିଥାଏ, ସେଥିଲାଗି। ନମ୍ବର 11 କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ, ଘରେ, ମନ୍ଦିରରେ ପୂଜା କରିପାରିବେ। ନମ୍ବର 12 ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁଖ ପ୍ରତିମୂର୍ତ୍ତି ସ୍ଥାପନା କରିକି ପୂଜା କରାଯାଏ ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ଆପଣ ପୂଜା କରିପାରିବେ। ନମ୍ବର 13 ସାବିତ୍ରୀ ବ୍ରତରେ କେତେଗୋଟି ଫଳ ପୂଜା କରାଯାଏ? ସବୁ ପ୍ରକାରର ଫଳ ପୂଜା କରାଯାଇ ପାରିବ କିମ୍ବା ଫଳ ଆପଣ 5 ପ୍ରକାର ଫଳ ମଧ୍ୟ ପୂଜା କରିପାରିବେ। 5ଟି ଫଳରେ ପୂଜା ସମ୍ଭବ ହୋଇଥାଏ। ନମ୍ବର 14 ସାବିତ୍ରୀ ବ୍ରତରେ କ'ଣ କ'ଣ ଆପଣଙ୍କ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳିତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବ ପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ ପତ୍ର, ବହି, ପିତ୍ତଳ ଥାଳି, ମାଟି କଳସ, ପିତ୍ତଳ କଳସ ଆଦି ଦରକାର ହୋଇଥାଏ। ନମ୍ବର 15 ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ବ୍ରତରେ ପ୍ରତ୍ୟେକ ମହିଳା ଧାରଣ କରିଥାନ୍ତି। ଏହି ବ୍ରତରେ 7 ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ଏହି ବ୍ରତକୁ ହଳଦୀରେ ବୁଡ଼ାଇ ହଳଦିଆ ରଙ୍ଗର ବ୍ରତ ମଧ୍ୟ ଧାରଣ କରିପାରିବେ। ନମ୍ବର 16 ସାବିତ୍ରୀ ବ୍ରତର ଭାର ବାପ ଘରୁ ଆସିବା କଥା କି ନାହିଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଏ, ତେଣୁ ସାବିତ୍ରୀ ବ୍ରତରେ ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। କିନ୍ତୁ ବାପାଙ୍କୁ କଷ୍ଟ ଦେଇକି, ଯଦି ବାପାଙ୍କ କତିରେ ପଇସା ନଥିବ, ଆପଣ ଜୋର ଜବରଦସ୍ତି ସାବିତ୍ରୀ ଅଛି ବୋଲି ଦୁଃଖ ଦେଇକି ବ୍ରତ ପାଳନ ପାଇଁ ସ୍ୱାମୀଙ୍କ ପାଇଁ ବ୍ରତ କରିବି ଜିନିଷ ପଠାନ୍ତୁ, ତାହେଲେ ଅମଙ୍ଗଳ ପାଳନ ହୋଇଥାଏ। ମନୁଷ୍ୟମାନେ ହିଁ ଏସବୁ ତିଆରି କରିଛନ୍ତି। ଏହାର ପୁରାଣ ସମ୍ମତ କୌଣସି ପ୍ରକାର ନାହିଁ ଯେ ବାପ ଘରୁ ଆଣିକି ସାବିତ୍ରୀ ବ୍ରତ କରିବେ। ନମ୍ବର 17 ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ, କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା କରାଯାଏ ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ପଡ଼ିଥାଏ। ନମ୍ବର 18 ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀ ସଙ୍ଗ ହୋଇକି ହାତରେ ଚୁଡ଼ି ଉତ୍ତାରିବା କଥା ନୁହେଁ, କଟୁ କଥା କହିବା କଥା ନୁହଁ, ଶାଶୁ ଶ୍ୱଶୁରଙ୍କ କଥା ନ ମାନିବା କଥା, ମଙ୍ଗଳସୂତ୍ର ଉତ୍ତାରିବେ ନାହିଁ, ପିଲାମାନଙ୍କୁ ବାଡ଼େଇବେ ନାହିଁ, ଏସବୁ କାର୍ଯ୍ୟ କରିବେ ନାହିଁ। ନମ୍ବର 19 ଛୁତକ ମୁତକ ସମୟରେ ବ୍ରତ କରାଯାଇ ନଥାଏ। ଛୁତକ ମୁତକ ସମୟରେ ବ୍ରତ କରାଯାଇ ନଥାଏ କାରଣ ଶରୀରର ଅଶୁଦ୍ଧି ହୋଇଥାଏ। ସେହି ସମୟରେ ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ଛୁଇଁ ଦେବା ଦ୍ୱାରା ସବୁ ଜିନିଷ ଛୁଆଁ ହେଇଯାଇଥାଏ, ଯେ ପ୍ରସାଦ ବି ଆପଣ ଖାଇପାରିବେନି। ତ ମୁତକ ସମୟରେ ପୂଜା କରାଯାଇବ ନାହିଁ କି ପ୍ରସାଦ ସେବନ କରାଯାଇପାରିବନି, କିନ୍ତୁ ଛୁତକ ସମୟରେ ଆପଣ ବି ସେହି ସମୟରେ ବି କରିପାରିବେନି। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ କରିବେ, ଉପାସ କରିପାରିବେ ନାହିଁ। ଖାଇ ପିଇକି ବ୍ରତ ପାଳନ କରିବେ, ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ ରସୁଣ, ପିତା, କଷା ଆଦି ଖାଇବେ ନାହିଁ। ନମ୍ବର 21 ମାସିକ ଧର୍ମ ସମୟରେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ସାବିତ୍ରୀ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେନି। କେବଳ ପୂଜା ସରିବା ପରେ ପ୍ରସାଦ ଗ୍ରହଣ କରିବେ ଏବଂ ଛୁଇଁବେ। ଘରର ଅନ୍ୟ ଜଣେ ସଦସ୍ୟ ବା ସ୍ୱାମୀଙ୍କ ହାତରେ ପୂଜା କରାଇ ଆଣିପାରିବେ। ନମ୍ବର 22 ସାବିତ୍ରୀ ବ୍ରତ ପ୍ରଥମ ଥରେ କରିଥିଲେ କେବେ କରାଯାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନ କରି ପର ବର୍ଷଠାରୁ ଆରମ୍ଭ କରିପାରିବେ। ନମ୍ବର 23 ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିଲେ ଭଲ ହୋଇଥାଏ ବା ମଙ୍ଗଳ ହୋଇଥାଏ? ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣ
ଏହି ଦୁଇ ଜଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ନମ୍ବର 24 ସାବିତ୍ରୀ ବ୍ରତ କେଉଁ ଦିନ ଉତ୍ତରା ଯାଇଥାଏ? ଏହି ବ୍ରତ ସରିବାର ପରଦିନ ଗାଧେଇ ପାଧେଇ ଆପଣ ଠାକୁରଙ୍କ ପୂଜା ସାରିକି ଆପଣ ଏହି ବ୍ରତକୁ ଓହ୍ଲାଇ ପାରିବେ ବା ଉଜାଇ ପାରିବେ। ଆଉ ଏହି ବ୍ରତକୁ ଆପଣ ପାଣିରେ ବିସର୍ଜନ କରିଦେବେ। ନମ୍ବର 25 ପୂଜା ସାରିବା ପରେ କ'ଣ କରିବା ଉଚିତ? ପୂଜା ସାରିବା ପରେ ଆପଣ ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଆଦି ସବୁ ଜିନିଷକୁ ପିନ୍ଧି ସାରି ସ୍ୱାମୀଙ୍କ ଠାରୁ ଏବଂ ଘରର ପ୍ରତ୍ୟେକ ସଦସ୍ୟ ଯିଏ ଆପଣଙ୍କଠୁ ବଡ଼ ସମସ୍ତଙ୍କଠୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ଦିଅନ୍ତି ତାହେଲେ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର, ଶଙ୍ଖା ଆପଣଙ୍କୁ ପିନ୍ଧାଇ ଦିଅନ୍ତି ତେବେ ଆହୁରି ଶୁଭ ହୋଇଥାଏ। ମନେ ରଖିବେ ଯେ ଏହି ଜିନିଷଟି ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ କରିବାକୁ ଚେଷ୍ଟା କରିବେ। ସାଙ୍ଗମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦେବେ। ସାବିତ୍ରୀ ବ୍ରତ ବିଷୟରେ ସବୁ ନାରୀ କିଛି ଜିନିଷ ମନେ ରଖନ୍ତୁ, କିଛି ଜିନିଷ ପାଳନ କରିବା ଜରୁରୀ। ସାବିତ୍ରୀ ବ୍ରତ ଆପଣ ଯଦି ପାଳନ କରୁଛନ୍ତି, ବିବାହିତା ମହିଳା କଦାପି ଆପଣ କ'ଣ କରିବେ ନା କଳା ବସ୍ତ୍ର ପିନ୍ଧିବେ ନାହିଁ। ସେହି ଦିନ କରିବା କଥା ନୁହେଁ। ଆଉ ବାହାଘର ବର୍ଷ ପର୍ଯ୍ୟନ୍ତ ମଧ୍ୟ କଳା ବସ୍ତ୍ର ପିନ୍ଧିବା କଥା ନୁହେଁ, କାରଣ କଳା ବସ୍ତ୍ର ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ନମ୍ବର 2ରେ ରହିଛି ସାବିତ୍ରୀ ପୂଜା କରିସାରିବା ପରେ ମହିଳାମାନେ କିଛି କାର୍ଯ୍ୟ କରିଥାନ୍ତି, ଯେମିତି ବ୍ରତ ପୂଜା ପରେ ମହିଳାମାନେ ଅନ୍ୟ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 3 ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ମଧ୍ୟ ବାନ୍ଧିବେ ନାହିଁ କି ଧାରଣ କରିବେ ନାହିଁ। ନମ୍ବର 4 ଏହି ଦିନ କିଛି ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ଯାହା ଆପଣଙ୍କୁ ଲାଭ ମିଳିବ। ନମ୍ବର 5 ବଟ ସାବିତ୍ରୀ ବ୍ରତ ରଖୁଥିଲେ ମହିଳାମାନେ ଲୁଣର ସେବନ କରନ୍ତୁ ନାହିଁ, କି ଲୁଣ ଜିନିଷ ଜାତୀୟ କୌଣସି ଜିନିଷ ଖାଇବେ ନାହିଁ। ନମ୍ବର 6 ସାବିତ୍ରୀ ବ୍ରତ ଦିନ ଘରେ କୌଣସି ସଦସ୍ୟ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ନମ୍ବର 7 ସାବିତ୍ରୀ ବ୍ରତ ଦିନ ମହିଳାମାନେ କିଛି ଖରାପ କଥା କହିବା ଉଚିତ ନୁହେଁ କିମ୍ବା ଘରେ କୌଣସି କଳି ଝଗଡ଼ା ଆଦି କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମାତା ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଆପଣ ସ୍ୱାମୀଙ୍କ ପାଇଁ କରୁଛନ୍ତି, ମନରେ ସ୍ୱାମୀଙ୍କ କଥା ଚିନ୍ତା କରନ୍ତୁ, ମାଆଙ୍କୁ ଆଶୀର୍ବାଦ ମାଗନ୍ତୁ, ଆପଣଙ୍କ ଶଙ୍ଖା ସିନ୍ଦୁର ଯେମିତି ସଦା ସର୍ବଦା ଆପଣଙ୍କ ସାଥିରେ ରହୁ। ନମ୍ବର 8 ଏହି ଦିନ ବେଶୀ ସମୟ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସବୁ ନାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ନିଜ ନିତ୍ୟକର୍ମ ସାରିବା ଉଚିତ। ନମ୍ବର 9 ବଟ ସାବିତ୍ରୀ ଦିନ ଆପଣ ଲାଲ ଫୁଲ ଅର୍ପଣ କରିପାରିବେ। ସାବିତ୍ରୀ ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 10 ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରନ୍ତୁ ଆଉ ଭୋଗ ମଧ୍ୟ ଲଗାନ୍ତୁ। ନମ୍ବର 10 ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିସାରିକି ଆପଣ ଭୋଗ ଲଗାଇବା ଉଚିତ ଅଟେ। ନମ୍ବର 11 ଏହି ଦିନ କୌଣସି ନାରୀ ଭୁଲରେ ନିଜର କେଶ କିମ୍ବା ନଖ କାଟିବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 12 ଏହି ଦିନ କୌଣସି ଭାଙ୍ଗି ଯାଇଥିବା ଚୁଡ଼ି ଆଉ ଚିରା ଫଟା ଲୁଗା ପିନ୍ଧିବେ ନାହିଁ। ଚେଷ୍ଟା କରିବେ ଆପଣଙ୍କ କତିରେ ଗୋଟେ ଭଲ ଲୁଗା ଥିବ ତାକୁ ପିନ୍ଧିବା ପାଇଁ, ଆଉ ଲାଲ ରଙ୍ଗର ଲୁଗା ହେଇଥିବ ଚେଷ୍ଟା କରିବେ ପିନ୍ଧିବା ପାଇଁ। ନମ୍ବର 13 ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ। ନମ୍ବର 14 ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ନିହାତି ରୂପେ କରନ୍ତୁ, ତାପରେ ହିଁ ଖାଦ୍ୟ ଗ୍ରହଣ କରନ୍ତୁ। ବାରମ୍ବାର କଳି ଝଗଡ଼ା ଲାଗୁଥିଲେ ବା ସ୍ୱାମୀଙ୍କ ସହିତ ଡିଭୋର୍ସ ହୋଇଯାଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। ନମ୍ବର 16 ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବେ, ବହୁତ ଶୁଭ ହୋଇଥାଏ। ନମ୍ବର 17 ନିଷ୍ଠାର ସହ ବ୍ରତ ରଖିଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ, ସବୁ ଇଚ୍ଛା ମଧ୍ୟ ପୁରା ହୋଇଥାଏ, ପତି ପତ୍ନୀଙ୍କ ମଧ୍ୟ ପ୍ରେମ ମଧ୍ୟ ବଢ଼ିଥାଏ। ନମ୍ବର 18 ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ, ଆଉ ମାତା ପାର୍ବତୀ ବହୁତ ପ୍ରସନ୍ନ ହୋଇଥାନ୍ତି, ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମାତା ପାର୍ବତୀ ଶିବଙ୍କ ପାଇଁ କେତେ ତପ ଜପ କରିଥିଲେ। ଆଉ ଆଜିର ଭିଡ଼ିଓରେ ଏବେ ଆମେ ଜାଣିନେବା ସାବିତ୍ରୀ ବ୍ରତରେ କେଉଁ ସବୁ କାର୍ଯ୍ୟ ଆମେ ଭୁଲରେ କରିବା କଥା ନୁହେଁ, ଯାହାକୁ କରିବା ଦ୍ୱାରା ଆମର କ୍ଷତି ହୋଇଥାଏ। ସାବିତ୍ରୀ ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାରର ଶୃଙ୍ଗାର ଜିନିଷ ଆପଣ ପୂଜା କରିବେ। ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ମନେ ରଖିବେ ଏହି ଦିନ ଯଦି ଆପଣ କୌଣସି ସଧବା ନାରୀକୁ ଗୋଟେ ଶୃଙ୍ଗାରର ସେଟ୍ ଆପଣ ଗିଫ୍ଟ କରନ୍ତି ବା ତାକୁ ଉପହାର ସ୍ୱରୂପ ଦିଅନ୍ତି, ବହୁତ ମଙ୍ଗଳ ହୋଇଥାଏ, ଯାହା ଆପଣଙ୍କ ସକ୍ଷମ ହୋଇଥାଏ। ମାତା ପାର୍ବତୀଙ୍କ ଶିବଙ୍କର ଶଙ୍କରଙ୍କର ପୂଜା କରିବା ଉଚିତ। ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇକି ରହିବା ଉଚିତ। ନମ୍ବର 4 ନିଜର ପୂଜା ଜିନିଷ ସିନ୍ଦୁର, ଶଙ୍ଖା ଇତ୍ୟାଦି କାହାରିକୁ ଦେବେ ନାହିଁ, ଆପଣ ନିଜେ ପିନ୍ଧିବେ, ନିଜ ପାଖରେ ରଖିବେ। ନମ୍ବର 5 ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରିବେନି କି ତାଙ୍କ ଉପରେ ବେଶୀ ରାଗିବେ ନାହିଁ। ଏଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ନିହାତି ରୂପେ ଚଢ଼ାଇବେ। ସ୍ୱାମୀଙ୍କ ପାଦୁକ ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବେ। ଏଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇକି ରହିଥିବା ଠାକୁରଙ୍କ ଫଟୋ ମୂର୍ତ୍ତି ଦେଖିବେ, ଯେମିତିକି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ ମାନଙ୍କ ଫଟୋ ଦେଖିବା ବହୁତ ଶୁଭ ହୋଇଥାଏ। ନିଜ ଘରେ ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଆଉ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପର ଚର୍ଚ୍ଚା କେବେ ହେଲେ କରନ୍ତୁ ନାହିଁ, କାହା ବିଷୟରେ ଅମଙ୍ଗଳ ଚିନ୍ତା କରନ୍ତୁନି, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଏହି ବ୍ରତ ରଖିଥିଲେ ନିଜର ଆୟୁଷ ଅଧିକ
अधिक स्वामीଙ୍କର आयुष अधिक ହୋଇଥାଏ ସବୁ इच्छा पूरण ହୋଇଥାଏ पति पत्नीଙ୍କ ଭିତରେ प्रेम ମଧ୍ୟ बढ़िଥାଏ। ଆଉ ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ତ ଆପଣ ପିନ୍ଧିବେ ନାହିଁ ମନେ ରଖିଥିବେ କଳା ରଙ୍ଗ ବହୁତ ଅଶୁଭ ହୋଇଥାଏ। ଏହି ଦିନ ଲାଲ ଗୋଲାପୀ ହଳଦିଆ ଆଦି ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରିବେ। ନମ୍ବର 12 ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ ନିଶା ଆମିଷ ଆଦି ଖାଇବା ଉଚିତ ନୁହେଁ। ଘରର ନାରୀମାନେ ଯଦି ପୂଜା ରଖୁଛନ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଆଉ ଘରକୁ ଗୋଟେ ସାତ୍ତ୍ୱିକ ପରିବେଶ ଗୋଟେ ଭଲ ପରିବେଶ କରିବାକୁ ଚେଷ୍ଟା କରନ୍ତୁ। ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ ନିଶ୍ଚିନ୍ତ। ଆଜିକାଲି ତ ବହୁତ କମ୍ ସିନ୍ଦୁର ଲୋକମାନେ ଲଗାଉଛନ୍ତି ତ ଚେଷ୍ଟା କରନ୍ତୁ ସାବିତ୍ରୀ ବ୍ରତ ଦିନ ଆପଣ ଲଗାନ୍ତୁ କାହିଁକିନା ଅଫିସ୍ ଯାଉଛନ୍ତି କି କେଉଁଠି ଯାଉଛନ୍ତି ସେ ଅନୁସାରେ କମ୍ ଲଗାଉଛନ୍ତି। ସାବିତ୍ରୀ ଦିନ କୌଣସି ଫାଟି ଯାଇଥିବା ଚୁଡ଼ି ଚିରାଫଟା ଲୁଗା ପିନ୍ଧିବେ ନାହିଁ। ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ବ୍ରତ ରଖନ୍ତୁ। କାହାର ବାଧ୍ୟତାରେ ଆସି ବ୍ରତ ରଖନ୍ତୁ ନାହିଁ। ବାରମ୍ବାର ଝଗଡ଼ା ଆଉ ଡିଭୋର୍ସ ହୋଇଥିଲେ ମଧ୍ୟ ବ୍ରତ ରଖନ୍ତୁ ନାହିଁ। ଏହି ଦିନ ସ୍ୱାମୀ ନିଜ ସ୍ୱାମୀ କିଛି ଉପହାର ଦିଅନ୍ତୁ। ଆପଣ ପାର୍ବତୀଙ୍କୁ ପ୍ରସନ୍ନ ହୋଇଥାନ୍ତି ଆଉ ସର୍ବଦା ଖୁସିରେ ରହିବେ କୃପା ବର୍ଷାଇଥାନ୍ତି। ନମ୍ବର 18 ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବେ ନାହିଁ। ସ୍ୱାମୀଙ୍କ ସହିତ କଳି ଝଗଡ଼ା କରିବେ ନାହିଁ। ବ୍ରତ ଦିନ ସ୍ୱାମୀଙ୍କୁ ପୂଜା କରିବେ ଏବଂ ପୂଜା କରିବା ସହିତ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବେ। ସେ ଆପଣଙ୍କୁ ପୂଜା କରିବା ଅପେକ୍ଷା ସେ ଯଦି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି ନା ତ ବହୁତ କିଛି ଭଲ ହୋଇଥାଏ। ଆପଣଙ୍କ ସାଥିରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତୁ। ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବ ଏହି ବ୍ରତ ପାଳନ କରିଥାଏ। ଆଉ ଶଙ୍କର ଏବଂ ପାର୍ବତୀ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ଦର୍ଶନ ନିହାତି ରୂପେ କରିବେ ଯାହାଦ୍ୱାରା ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ ଏହା ତ ଥିଲା ସାବିତ୍ରୀ ବ୍ରତ ଉପରେ କିଛି ଅନୁଚିନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ନିହାତି ରୂପେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନୂଆ କିଛି ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଟେକ୍ କେୟାର ଥ୍ୟାଙ୍କ ୟୁ କିପ୍ ୱାଚିଂ ମୋର୍ ଭିଡ଼ିଓଜ୍। ଜୟ ଜଗନ୍ନାଥ।